ନମସ୍କାର, ମୁଁ ସଂଘମିତ୍ରା। ଆଜି ଏହି ଭିଡ଼ିଓ କରିବାର ଗୋଟେ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉ କିମ୍ବା କୌଣସି ବଡ଼ ପର୍ବପର୍ବାଣୀ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଯେଉଁ ପୋଲିସ ଭାଇ ଭଉଣୀ ଓ ସୁରକ୍ଷା କର୍ମୀମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ କଥା ଆଜି ଆମକୁ ଚିନ୍ତା କରିବାକୁ ପଡ଼ିବ। ସରକାର ନିଶ୍ଚିନ୍ତ ଭାବେ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେମାନଙ୍କର ଠିକ୍ ସମୟରେ ଖାଇବା, ପିଇବା ପାଣି, ବିଶ୍ରାମ ନେବା ପାଇଁ ସ୍ଥାନ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ସେତିକି ହିଁ ଜରୁରୀ। ରକ୍ଷକ ଯଦି ନିଜେ ଅସୁସ୍ଥ ହୋଇପଡ଼ିବେ, ତେବେ ସେ ଅନ୍ୟକୁ ସୁରକ୍ଷା ଦେବେ କିପରି? ସେନା କିମ୍ବା ପୋଲିସ ବଳ, ସେମାନେ ଆମ ଦେଶ ଓ ସମାଜର ମେରୁଦଣ୍ଡ। ସେମାନେ ଭଲରେ ରହିଲେ, ସୁସ୍ଥ ରହିଲେ ହିଁ ଦେଶ ଓ ଜନସାଧାରଣଙ୍କ ସେବା ସଠିକ୍ ଭାବେ ହୋଇପାରିବ। ଏଣୁ ସରକାର ଏବଂ ପ୍ରଶାସନ ସେମାନଙ୍କ ସୁବିଧା ଅସୁବିଧା ପ୍ରତି ଆଉ ଟିକେ ଅଧିକ ସଚେତନ ହେବା ନିହାତି ଆବଶ୍ୟକ। ଆସନ୍ତୁ, ଆମ ସୁରକ୍ଷାରେ ନିୟୋଜିତ ଏହି ସୁରକ୍ଷା କର୍ମୀମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଆବାଜ ଉଠେଇବା। ଜୟ ହିନ୍ଦ, ଜୟ ଭାରତ।